ବିମାନ ଦୁର୍ଘଟଣାରେ ହୋଇଥିଲା କି ନେତାଜୀଙ୍କ ମୃତ୍ୟୁ, ନା ବିମାନ ଦୁର୍ଘଟଣା ପରେ ଜୀବିତ ଥିଲେ ନେତାଜୀ, ନା ଦୁର୍ଘଟଣା ପରେ ଆତ୍ମଗୋପନ କରି ଚାଲି ଯାଇଥିଲେ ରୁଷ? 1945 ବିମାନ ଦୁର୍ଘଟଣା ପରବର୍ତ୍ତୀ କାଳରୁ ଏମିତି ଅନେକ ପ୍ରଶ୍ନ ଆଜି ବି ପ୍ରତିଟି ଭାରତୀୟଙ୍କ ମନରେ ଉଙ୍କି ମାରୁଛି, ଯାହାର କୌଣସି ସଠିକ୍ ଉତ୍ତର ଆଜି ଯାଏଁ ବି ମିଳିନି। ଆମେ କହୁଛୁ ଭାରତର ଅଗ୍ରଣୀ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ବୋଷଙ୍କ କଥା। କୁହାଯାଇଥାଏ 1945 ମସିହା ଅଗଷ୍ଟ 15 ତାରିଖରେ ତାଇୱାନରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଏକ ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଥିଲା, କିନ୍ତୁ ଏହାକୁ ଏକ କାଳ୍ପନିକ କାହାଣୀ ବୋଲି ମନେ କରନ୍ତି। ବିମାନ ଦୁର୍ଘଟଣାକୁ ନେଇ ସାମ୍ନାକୁ ଆସୁଛି ଏକାଧିକ କାହାଣୀ। ଦୁର୍ଘଟଣା ପରେ ନେତାଜୀ ସୁଭାଷ ବୋଷଙ୍କ ଚିତ୍ର ସାମ୍ନାକୁ ଆସିନାହିଁ। ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଫଟୋ ବି ହୋଇନି ସାର୍ବଜନୀନ। ମୃତ୍ୟୁ ପରବର୍ତ୍ତୀ ସମୟରେ ବି ସାମ୍ନାକୁ ଆସିନି ଫଟୋ। ତାଇୱାନ ବିମାନ ଦୁର୍ଘଟଣା ନେଇ ସାମ୍ନାକୁ ଆସୁଥିବା ଏହିସବୁ ତଥ୍ୟ କାରଣରୁ ମୃତ୍ୟୁକୁ ବିଶ୍ୱାସ କରିପାରୁନାହାନ୍ତି ଲୋକେ। ନେତାଜୀଙ୍କ ମୃତ୍ୟୁକୁ ନେଇ ସେଭଳି ଠୋସ୍ ପ୍ରମାଣ ମଧ୍ୟ ସାମ୍ନାକୁ ଆସିପାରୁନି, ଯାହାକୁ ନେଇ କୁହାଯାଇପାରିବ ନେତାଜୀଙ୍କ ତାଇୱାନ ବିମାନ ଦୁର୍ଘଟଣାରେ ହିଁ ଆଖି ବୁଜିଥିଲେ। ପିଏମ୍ଓ ନିକଟରେ ରହିଛି 41ଟି ଫାଇଲ୍। ସୁଭାଷ ବୋଷଙ୍କୁ ନେଇ ରହିଛି କେବଳ 20ଟି ଫାଇଲ୍। ବିଦେଶ ମନ୍ତ୍ରାଳୟ ନିକଟରେ ଅଛି 29ଟି ଫାଇଲ୍। ଗୃହ ମନ୍ତ୍ରାଳୟ ନିକଟରେ ଅଛି 70,000 ପୃଷ୍ଠା ସମ୍ବଳିତ କ୍ଲାସିଫାଇଡ୍ ଫାଇଲ୍। ସୂଚନା ଅନୁସାରେ ଏହିସବୁ ଗୁପ୍ତ ଫାଇଲ୍ରେ ଛପି ରହିଛି ନେତାଜୀ ସୁଭାଷ ବୋଷଙ୍କ ମୃତ୍ୟୁ ରହସ୍ୟ। ସ୍ୱାଧୀନତା ପରେ କ୍ଷମତାକୁ ଆସିଛନ୍ତି ଅନେକ ସରକାର, କିନ୍ତୁ କୌଣସି ସରକାର ନେତାଜୀ ସୁଭାଷ ବୋଷଙ୍କୁ ନେଇ ରହିଥିବା ରହସ୍ୟ ଉପରୁ ଆଜି ଯାଏଁ ପରଦା ହଟାଇ ପାରିନାହାନ୍ତି। ସରକାରଙ୍କ ଯୁକ୍ତି ସାର୍ବଜନୀନ ହୋଇପାରିବ ନାହିଁ ନେତାଜୀଙ୍କ ରହସ୍ୟ। ଏହି କାହାଣୀ ଆରମ୍ଭ ହୋଇଥିଲା 1945 ମସିହାରୁ, ଯେତେବେଳେ ସାରା ବିଶ୍ୱ ବୁଡ଼ି ରହିଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧରେ। ନେତାଜୀ ସିଙ୍ଗାପୁରରେ ଗଠନ କରିସାରିଥିଲେ ଆଜାଦ ହିନ୍ଦ ଫୌଜକୁ, ଆଉ ତାହା ବଳରେ ଭାରତ ବାହାରୁ ଇଂରେଜମାନଙ୍କ ଉପରେ ଆକ୍ରମଣ କରି ଦେଶକୁ ସ୍ୱାଧୀନତା ଆଣିଦେବାକୁ ତିଆରି କରିଥିଲେ ରୋଡ୍ ମ୍ୟାପ୍। ଏହାପରେ ସିଙ୍ଗାପୁର ଉପରେ ଆମେରିକାର ବ୍ରିଟେନ ମିତ୍ର ଶକ୍ତି କବ୍ଜା କରିନେବା ବିଗାଡ଼ି ଦେଇଥିଲା ନେତାଜୀଙ୍କ ସବୁ ଯୋଜନା। ସିଙ୍ଗାପୁର ଉପରେ ଆମେରିକା ଓ ବ୍ରିଟେନ କବ୍ଜା କରିବା ପରେ 1945 ଅଗଷ୍ଟ 15 ତାରିଖରେ ସରେଣ୍ଡର କରିବାକୁ ବାଧ୍ୟ ହୋଇଥିଲା ଜାପାନ। ପରଦିନ ଅର୍ଥାତ୍ 16 ଅଗଷ୍ଟ 1945ରେ ବ୍ୟାଙ୍କକରୁ ଟୋକିଓ ଉଡ଼ାଣ କରିଥିଲେ ନେତାଜୀ। ଏହାରି ମଧ୍ୟରେ ସାଇଗନରେ ଓହ୍ଲାଇଥିଲା ବିମାନ। ଏହା ହେଉଛି ସାଇଗନରେ ନେତାଜୀଙ୍କ ବିମାନରୁ ଓହ୍ଲାଇଥିବାର ଫଟୋ। ନେତାଜୀଙ୍କ ଜୀବିତ ଅବସ୍ଥାରେ ଆପଣ ଦେଖିଥିବା ଏହି ଫଟୋ ହିଁ ହେଉଛି ଶେଷ ଫଟୋ। ବାସ୍, ଏହାପରେ ନେତାଜୀଙ୍କୁ ଜୀବିତ କିମ୍ବା ମୃତ୍ୟୁ ଦେଖିବାକୁ ମିଳିନି। ଏସବୁ ଭିତରେ ସାମ୍ନାକୁ ଆସିଥିଲା ବିମାନ ଦୁର୍ଘଟଣାର କାହାଣୀ। 18 ଅଗଷ୍ଟ 1945 ତାଇୱାନର ବିମାନ ଦୁର୍ଘଟଣା। ଏହି ଗୋଟିଏ ଦୁର୍ଘଟଣା ପରେ ସମସ୍ତଙ୍କ ନଜରରୁ ନିଖୋଜ ହୋଇଯାଇଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଯଦି ଜୀବିତ ଅଛନ୍ତି ତେବେ ଅଛନ୍ତି କେଉଁଠି? ଏପରି ଅସମାହିତ ପ୍ରଶ୍ନ ହିଁ ନେତାଜୀଙ୍କ ମୃତ୍ୟୁ ରହସ୍ୟକୁ ବଞ୍ଚେଇ ରଖିଛି।